କବିତାର ଶୀର୍ଷକ ପାଦ ପାଇଁ ପଦେ। ଦେଶ ଯେତେବେଳେ ଧଡ଼ାସ କରି ବନ୍ଦ କରିଦେଲା କବାଟ, ଦେଶ ଯେତେବେଳେ ଧଡ଼ାସ କରି ବନ୍ଦ କରିଦେଲା କବାଟ, ପାଦ ନୟାନ୍ତ ଚାଲି ଚାଲି ବାଟ। ନାଉ ହେବା ପାଇଁ ପିଠି ନାହିଁ, ଖଣ୍ଡୁରା ହେବାକୁ କାନ୍ଧ ନାହିଁ, ପାଦର ବି ଚାଲିବା ବିନା ଆଉ ଅନ୍ୟ ଗତି ନାହିଁ। ପାଦ ଟିକେ ଥକ୍କା ମାରିବ, ତା ବଦଳେ ହାତ ଚାଲିଦେବ ବାଟ ବୋଲି କଥା ନାହିଁ। ପାଦ ହିଁ ରାସ୍ତା ମାପିବା ପାଇଁ ଅଭିଶପ୍ତ। ରକ୍ତାକ୍ତ ପାଦ ଉଠିଲା ବେଳକୁ ଟ୍ରେନ୍ ବି ରକ୍ତାକ୍ତ ପାଦ ଉଠିଲା ବେଳକୁ ଟ୍ରେନ୍ର ବି ତରଳିଗଲା ଇସ୍ପାତ। ଟିକଟ ନଥିବାରୁ ଯିଏ ଠେଲିଦେଲା, ସେ ଜନ୍ତୁଟା କିନ୍ତୁ ମଣିଷ। ନିଜ ମାଟିକୁ ଫେରିଛୁ ବୋଲି ଯେ ନିଜ ମାଟିକୁ ଫେରିଛି ବୋଲି ଯେ ଗୋଡ଼ି ପଥର ଗାଲିଚା ହେବେ ଫୁଲର, ଭାବିବା ବେକାର। ନିଜ ମାଟି ଡାହାଣୀ ଭଳି ଟାଣି ନେଲା ବହି ରକ୍ତ। ପହଞ୍ଚିଗଲା ଅଗଣାରେ ବୋଲି ସରିଲା ରାସ୍ତା ଭାବିବା ଭୁଲ। କାନ୍ଦିଲା ପେଟ ତ ଫେର ଯାତ୍ରା ଆରମ୍ଭ। ପାଦ ହିଁ ଡେଇଁବ ଏରୁଣ୍ଡିବ। ଏବେ ପାଦକୁ ଅଟକି ଯାଯାବରୀ କରିଥିବା ଦେଶକୁ ଚିହ୍ନିବା ଦରକାର। ନିଜ ମାଟିରେ ଥିବାର ଭ୍ରମ ଭାଙ୍ଗିବା ଦରକାର। କବିର ଇଚ୍ଛା, ପାଦ ପାଇଁ କବିତା ଲେଖିବା ଆଗରୁ କବିର ଦେଶ ସହ ମଧୁଚନ୍ଦ୍ରିକାର ଅନ୍ତ ହେବା ଦରକାର। Thank you. ପରବର୍ତ୍ତୀ ସେସନ୍ ଆମେ, ଏଇଟା ଫାର୍ଷ୍ଟ ସେସନ୍ ଆଜିର।